ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ରସଲପୁର ଗ୍ରାମକୁ ଦୁଇଜଣ ଅଜଣା ଯୁବକ ରାତିରେ ନିଶାସକ୍ତ ଭାବରେ ଆସି ମଝି ରାସ୍ତାରେ ଗାଡ଼ି ଠିଆ କରି ସେ ରାସ୍ତା ଦେଇ ଯାଉଥିବା ରସଲପୁର ଗ୍ରାମର କାର୍ତ୍ତିକ ଦାସଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେ ଗ୍ରାମର ଜନୈକ ଯୁବତୀ ଘରେ ଅଛି କି ନାହିଁ ତାର ଠିକଣା ମାଗିଥିଲେ। କିନ୍ତୁ କାର୍ତ୍ତିକ ସେ ଯୁବକକୁ କିଛି ନ କହିବାରୁ ନିଶାସକ୍ତ ଅବସ୍ଥାରେ ଥିବା ଯୁବକମାନେ କାର୍ତ୍ତିକକୁ ଆକ୍ରମଣ କରିଥିଲେ। ଇଏ ସେ ବାଡ଼ୁ ସିଏ ଆସୁଥିଲେ, ମୁଁ ହର୍ନ ମାରୁଛି, ମୁଁ ଭାବୁଛି ସେ ବାଡ଼କୁ ଯାଉଛନ୍ତି, ସେ ଡାଲି ପୁରା କାଟିଛନ୍ତି ମୋ ଆଡ଼କୁ, ମୋ ଗାଡ଼ିର ବାଜିଲା। ମାନେ କୁଆଡ଼େ ଯିବି କି ନା ନା ଠିଆ ହଉନି, ଯେ ପଛରେ ଯିଏ ବସିଥିଲା ସିଏ ପୁରା ପିଇକି ଡୋର ମୋତେ ପଚାରେ ଡାଇରେକ୍ଟ ଆସିଲା, କହିଲା ଯେ ଏଇ କାଟିଯିବୁ, ମୁଁ ଏଇ ଗଳି ଦେଇକି ମୁଁ ଯିବି ନା ତୋ ଘର କେଇଠି, ମାନେ ଘର ମୋର ଏଇଠି ନା ତୁ ବଣିଆ ଘର ଜାଣିଛୁ, ମୁଁ ନା ଜାଣିନି ନା ବଣିଆ ଝିଅ ଅଛି ଘର ପାଖରେ, ମୁଁ କହିନି ବଣିଆ ଝିଅ ତୋର କିସ ମାନେ ତୋର କିସ କାମ ଅଛି ବଣିଆ ଝିଅ ପାଖରେ, ଏଠି ଗଳିକି ଆସୁଛୁ ଆମକୁ ଆମ ସାଙ୍ଗରେ କଥା ବଣିଆ ଝିଅ ତୋର କିସ ପାଇଁ କଥା କହୁଛୁ, ସେଇଠୁ ତ ସେଇଠୁ ପୁରା ମୋ ଉପରେ ପୁରା ମାର୍ତେ ଉଠିଲେ ପୁରା ଏମାନେ। ସେ ବାଟ ଦେଇ ଯାଉଥିବା ଗ୍ରାମବାସୀ ଓ ବାଟୋଇ ମିଶି ନିଶାସକ୍ତ ଯୁବକକୁ ଅଟକ ରଖିଥିଲେ ଓ ବାଲିଆପାଳ ପୁଲିସକୁ ଖବର ଦେଇ ଯିବା ଦେଇଥିଲେ। ସୂଚନା ମୁତାବକ ଦୁଇଜଣ ନିଶାସକ୍ତ ଯୁବକଙ୍କ ଘର ବାଲିକୁଟି ଓ ବଉଳ ବୋଲି କହିଛନ୍ତି। ଆକାଶ କୁମାର ଦାସ କଣ ଘଟଣା ତୁମକୁ ଅଟକ ରଖିଛନ୍ତି, କଣ ଘଟଣା ଘଟିଛି, କଣ ହେଇଛି ତୁମକୁ ଅଟକ ରଖିଛନ୍ତି ଗ୍ରାମବାସୀ? ଅଟକ ରଖିଛନ୍ତି କଣ ପାଇଁ ଯେ କ'ଣ ମୁଁ ଆସିଥିଲି ମାଲ ପିଇବା ପାଇଁ, ଏ ଯେ ଯୋଉ କ'ଣ ଯେ ମୋ ଗାଣ୍ଡୁ କାହା ଘରୁ କାହା ଘରକୁ ଇଧର ଯେ ଗାଣ୍ଡୁ ହେ ନା ଗାଣ୍ଡୁ ଟାଇଟଲ ଗାଣ୍ଡୁ ତଳାଇ ଘର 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 ତା ଘର ନା ଇଧର ଗାଁ କା ନାମ ମେରେ ପତା ନାହିଁ, ଓଡ଼ିଆ କହିବି ଓଡ଼ିଆ ହିନ୍ଦୀ ତେଲୁଗୁ ମାଟି ଟୋଟାଲ ମୁଁ ସବୁ କଥା। ହଁ ଗାଣ୍ଡୁ ଘରକୁ ଆସି କ'ଣ କହିଲ? ଆସିନି କ'ଣ ଘଟଣା ହେଇଛି ତମକୁ ଅଟୋ ରଖିଛନ୍ତି ଆଜି? ଆସିଲେ ଆମେ କି ମୋ ଶଳାକୁ ମୁଁ ନେଇକି ଆସିଥିନି, ତାଙ୍କ ଧର ବାପା ଯିଏ ତାଙ୍କ ଘରକୁ ଆମେ ଯାଉଥିଲେ। ତାଙ୍କ ଧର ବାପା ଘର କେଇଠି ତାଙ୍କ ନାଁ ମୁଁ ଜାଣିନି, ତ ମୋତେ କହିଲେ କି ଯେ ଯିବା ବେଳେ କି ଯେ ରାସ୍ତା ମାନେ ମାନେ ସାଇଡ଼ ହେଇକି ଆସିବା କଥା କିନ୍ତୁ ମୁଁ ସିଧା ପଳେଇଛି, କଥା ହେଲା କି ସେତିକ ତ ମୁଁ ବଙ୍କା ହେଇକି ସିଧା ପଳେଇଛି, ତ ମୋତେ ବଙ୍କାକୁ ଆସିବାକୁ ପଡ଼ିବ ନା, ଯେତେବେଳେ ବ୍ରେକ୍ କରିନି ମୋତେ ସେଇଥିପାଇଁ କହିଲେ ଗୋଟେ ଭାଷା କହିଦେଲେ ମୋ ଶଳା ମୋତେ, ତ ମୋ ସାଇଡ଼୍ରେ ଯେ ଲୋକ ଆସୁଥିଲେ ମୋତେ କହିଲେ ଯେ ତୁମେ ସେ ଭାଷାଟା ମୋତେ ନ କହିକି ତାଙ୍କୁ କହିଲେ। ଗ୍ରାମବାସୀ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଜଣେ ଯୁବତୀଙ୍କ ନାଁ ପଚାରୁଥିଲେ ସେଥିପାଇଁ ଆପଣଙ୍କୁ ଅଟକ ରଖିଛନ୍ତି, ସେ ବିଷୟରେ କ'ଣ? ତାଙ୍କ ଭଉଣୀ। କାହାର ଭଉଣୀ? ତାଙ୍କ ଭଉଣୀ। କାହାଙ୍କର ଭଉଣୀ? ମାନେ ମୋ ଶଳା ଯିଏ ତାଙ୍କ ଧର ଭଉଣୀ ଯିଏ, ହୁଏତ ଆପଣ ପଚାରିପାରନ୍ତି, ତ ତାଙ୍କରି ଘରକୁ ଆସିଥିଲେ, ତ ଯେତେବେଳେ ହୁରିପାଟି ହେଲେ ଯେ ସିଧା ଯାଉଛ ଏପଟେ ଆସିଲ କି ନା ଏପଟେ ଆସିଲନି, ଏଇଥିପାଇଁ ଅଭିଯୋଗ। ତ ଆସିଲା ପରେ ଏଇ ଯେଉଁ ବାଙ୍କ ତା ଆଗ ବାଙ୍କଟା ସେଇ ବାଙ୍କରେ କି ଆମେ ଗାଡ଼ି ଠିଆ କରୁ। ଗ୍ରାମବାସୀ କହୁଛନ୍ତି ଯେ ସେ ଲୋକଙ୍କୁ ଆମେ ଚିହ୍ନିନୁ, ଆପଣଙ୍କୁ ଚିହ୍ନି ନାହାନ୍ତି ବୋଲି ନା, ସେଥିରେ କ'ଣ କହିବେ? ମୋତେ ଚିହ୍ନି ନାହାନ୍ତି, ମୋତେ ଚିହ୍ନି ନାହାନ୍ତି କି ତାଙ୍କ ମୋ ଶଳାକୁ ବି ଚିହ୍ନି ନାହାନ୍ତି, ତ ମୋ ମୋ ଶଳା ଯିଏ ତ ତାଙ୍କୁ ସିଏ ଯେ ଘରକୁ ଯାଇଥିଲେ ତ ତାଙ୍କୁ ଜାଣିଛନ୍ତି ତାଙ୍କ ଘର ଲୋକ, ପାଠିଛୁ ବୁଝିଲେ କି? ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।